ଓଡ଼ିଶାର ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ବର୍ତ୍ତମାନ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ ସେ ବିବାଦ ଯୋଗୁଁ ହିନ୍ଦବ ଦାସଙ୍କୁ ହତ୍ୟା କରାଯାଇଛି। ବିଜେଡିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ହତ୍ୟାକାରୀ। ବିଜେପି ନେତାଙ୍କ ବିସ୍ଫୋରକ ବୟାନ। ବିରୋଧୀ ଦଳ ନେତା କହିଲେ ଗୋପାଳ ସୁଟର ହ୍ୟାଣ୍ଡଲର କିଏ? ପ୍ରକୃତରେ ଇଏ ହେଲା ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ? ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଭୂମିକମ୍ପ। ପ୍ରଦୀପ କହିଛନ୍ତି, ଶୁଣିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ଆଶାରେ ଜ୍ୟୋତିଷଙ୍କ ଉପଦେଶ କ୍ରମେ ଶନିଙ୍କ ପାଖକୁ ଯାଇଥିଲେ ମନ୍ତ୍ରୀ ନବ ଦାସ, ଏହା ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରଶ୍ନ, ଅଭିଯୁକ୍ତ ଏସ୍ଆଇ ଗୋପାଳ କେବଳ ସୁଟର, ହ୍ୟାଣ୍ଡଲର କିଏ? ବିରୋଧୀ କଂଗ୍ରେସ ବି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଉଠାଇଛି ପ୍ରଶ୍ନ ଯେ ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ନବୀନ ବାବୁ ଓଡ଼ିଶାର ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ବର୍ତ୍ତମାନ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ? ସେ ବିବାଦ ଯୋଗୁଁ ହିଁ ନବ ଦାସଙ୍କୁ ହତ୍ୟା କରାଯାଇଛି। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନରେ ଓଡ଼ିଶାର ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସିବ? ସେ ବିବାଦ ହିଁ ନବ ଦାସଙ୍କର ମୃତ୍ୟୁର କାରଣ, ହତ୍ୟାର କାରଣ। ପ୍ରକୃତରେ ଇଏ ହେଲା ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ? ଏହା ପଛରେ ପଛପଟ ନାୟକଟା କିଏ, ଯେଉଁମାନେ ଯେଉଁ ଏ ଘଟଣାଟା ଘଟେଇଛି, ସେଇଟା ହେଲା ମୁଖ୍ୟ କଥା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାମା କରୁଛନ୍ତି। କାଲି ଦେଖନ୍ତୁ ଗୋଟେ ମକ୍ ଶୋ କଲେ, ଏମିତି ଡ୍ରାମା କରିକିରି ଏମାନେ ସମୟ ଅତିବାହିତ କରିବା ପାଇଁ ଚାହୁଁଛି। ସହଯୋଗୀ ମରିଗଲା, ତାଙ୍କ ସ୍ତ୍ରୀକୁ ବୁଝାଉଥିଲେ, ପୁଅକୁ ବୁଝାଉଥିଲେ ନବୀନ ବାବୁ, ସେ ହୃଦୟ ନାହିଁ, ଗୋଟେ ଡ୍ରାମା ଚାଲିଛି। ବିଜେପି କହୁଛି ବିଜେଡ଼ି ମାରିଛି, ବିଜେଡ଼ି କହୁଛି ବିଜେପି ମାରିଛି, ଏ ଡିଜି କ'ଣ କରୁଛି? ଦେଇ ସାରିଲେଣି, ଆଜି ପବ୍ଲିକ ମିଟିଂ ପରେ, ଶୋକସଭା ପରେ ଏ କେସ୍ ଗଲା, କିଛି ରହିବନି। ବିରୋଧୀଙ୍କ ଅଭିଯୋଗର ଜବାବ ଚିରାଚରିତ ଢଙ୍ଗରେ ରଖିଛି ବିଜେଡି। ଏଭଳି ଆଶଙ୍କା ସେ କାହିଁ କରୁଛନ୍ତି? ଆଇନ ପ୍ରତି ତାଙ୍କର ସମ୍ମାନ ଅଛି କି ନାହିଁ, ତଦନ୍ତ କାର୍ଯ୍ୟ ଚାଲିଛି, ଏସବୁ କଥା ସେ କହିବା ନିଶ୍ଚିତ ଭାବରେ ଏହି ସ୍ଥିତିରେ ଠିକ୍। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାକୁ 11 ଦିନ ବିତିଥିଲେ ବି କ୍ରାଇମବ୍ରାଞ୍ଚ ହାତ ଖାଲି। ପୁଣି ଅଭିଯୁକ୍ତ ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି ରିମାଣ୍ଡ ଅବଧିରେ ଗୋପାଳର ହେବ ନାର୍କୋ ଟେଷ୍ଟ, ଏଥିପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ସେଟା କୋର୍ଟ ଆଗ ଗୋପାଳ ଦାସଙ୍କୁ ବି ବୁଝିଥିଲେ କି ତୁମର ପୋଲିଗ୍ରାଫ ନାର୍କୋ ଟେଷ୍ଟ ପାଇଁ ତୁମେ ସହମତି ଦେଉଛ କି ନାହିଁ, ସେ ସହମତି ଦେଉଛି କହିଲା, ତାପରେ ତାକୁ ଏଲାଉ କଲେ, 5 ଦିନ ମିଳିଲା, 13 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ପାଇଥିଲେ। ଝାରସୁଗୁଡ଼ାରେ କ୍ରାଇମ୍ ସ୍ପଟରେ ଘଟଣାର ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ଜେପି ଦାସ ଓ ପୋଲିସ ଡିଜିପି ସୁନୀଲ ବଂଶଲ, ତାଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ରହି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି ଫର୍ ଇନ୍ଭେଷ୍ଟିଗେସନ୍ ପର୍ପସ୍ ପାଇଁ, ଏଟା ହେଲ୍ପ କରିବ ଇନ୍ଭେଷ୍ଟିଗେସନ୍କୁ ସାର, ଇନ୍ଭେଷ୍ଟିଗେସନ୍ ଚାଲିଛି ସ୍ଟାଣ୍ଡାର୍ଡ ପ୍ରୋସେସ୍ ସାର। ଆପଣଙ୍କ ଦୂରଦର୍ଶନରେ ଚାଲିଛି କ୍ରାଇମବ୍ରାଞ୍ଚକୁ କ'ଣ ଇନ୍ଷ୍ଟ୍ରକ୍ସନ୍ ଆପଣ ଦେଇଛନ୍ତି ସାର? ସେଟା ମୁଁ ଆଇ କ୍ୟାନ୍ ଡିସ୍କ୍ଲୋଜ୍ କରିବି ଆପଣଙ୍କୁ କ'ଣ କହିଛି କ'ଣ ନାହିଁ, ବଟ୍ ଆଇ ମନିଟର ଜଷ୍ଟିସ୍ ଯେଉଁ ଦାସ ଅଛନ୍ତି ତା ଅଣ୍ଡର୍ରେ ଇନ୍ଭେଷ୍ଟିଗେସନ୍ ଚାଲିଛି, ଅର୍ ସେଠାରେ ଗୁଡ଼ାଏ ଭଲ ପ୍ରୋଗ୍ରେସ୍ ମଧ୍ୟ ହୋଇଛି। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କୁ, ଅର୍ ଯେଉଁ ସେଣ୍ଟ୍ରାଲ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରି ଏକ୍ସପର୍ଟ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ନେଇକରି ସେ ଭଲ ପୁରାପୁରି ତଦନ୍ତ କରିବା ପାଇଁ ଆମର କ୍ରାଇମବ୍ରାଞ୍ଚ ଅଛି, ଦେଖିବା ଯାହା ବାହାରିବ, ବର୍ତ୍ତମାନ ତଦନ୍ତକୁ ସମୟ ଲାଗିବ, ଆମେ ଅଲ୍ ଆଙ୍ଗଲ୍ରୁ ତାଙ୍କୁ ପ୍ରୁଭ୍ କରାଯାଇଛି। ଆସନ୍ତାକାଲି ସରବାହର ହାଇସ୍କୁଲ ପଡ଼ିଆରେ ମନ୍ତ୍ରୀ ନବ ଦାସଙ୍କ ଦ୍ୱାଦଶ ଭୋଜି, ସାମିଲ ହେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ସମସ୍ତ ନେତା ମନ୍ତ୍ରୀଙ୍କ ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି। କିନ୍ତୁ ରାଜ୍ୟବାସୀଙ୍କ ନିକଟରେ ଯେଉଁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପଛରେ ମୋଟିଭ୍ କ'ଣ? କାରଣ ହତ୍ୟା କରିଥିବା ମାନିସାରିଛି ଗୋପାଳ, ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ ଜାଣିବାକୁ ଆଉ କେତେ ଦିନ ନେବ କ୍ରାଇମବ୍ରାଞ୍ଚ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।